ବାଲେଶ୍ୱର ସହରର ସହଦେବଖୁଣ୍ଟା ଚାନ୍ଦମାରୀ ପଡ଼ିଆ ସ୍ଥିତ ମାରାଙ୍ଗବୁରୁ ଆଦିବାସୀ ଲୋକମଞ୍ଚ ପକ୍ଷରୁ ସାଧାରଣତନ୍ତ୍ର ଦିବସ ଏବଂ ସଂଗଠନର 25ତମ ବାର୍ଷିକ ଉତ୍ସବ ଏକ ମନୋଜ୍ଞ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମଞ୍ଚ ପକ୍ଷରୁ ସିଜୁବାଡ଼ିରେ ଏକ ସ୍ୱତନ୍ତ୍ର ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ସହର ତଥା ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଆଦିବାସୀ ମହିଳା ଏବଂ ପୁରୁଷମାନେ ଯୋଗ ଦେଇ ତାଙ୍କର ଆରାଧ୍ୟ ଦେବତା ମାରାଙ୍ଗବୁରୁଙ୍କୁ ଶ୍ରଦ୍ଧା ଓ ଭକ୍ତିର ସହ ପୂଜାର୍ଚ୍ଚନା କରିଥିଲେ। ଏହାସହ ପାରମ୍ପରିକ ବେଶପୋଷାକରେ ସଜ୍ଜିତ ହୋଇ ଧୂମସାବାଦ୍ୟର ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲେ। ଆମେ ରିପବ୍ଲିକ ଡେକୁ ସମସ୍ତେ ମାନୁଛନ୍ତି, ଭାଷଣ କରିକି ତାପରେ ସ୍କୁଲରେ କଲେଜରେ ସେଲିବ୍ରେସନ ଭାଷଣ କରିକି ପତାକା ଉତ୍ତୋଳନ କରିକି ସମସ୍ତେ ପଳେଇ ଯାଉଛନ୍ତି, କିନ୍ତୁ ଆମେ ଏହାକୁ ଆମେ ଆମେ ଆମ ନିଆରା ଢଙ୍ଗରେ ଆମେ ଏହାକୁ ଆମେ ପାଳନ କରୁଛୁ ରିପବ୍ଲିକ ଡେକୁ। ଆମର ଏଇ ସାନ୍ତାଳୀ କଲଚର ମାନେ ସମସ୍ତେ ଆସିକି ଏକତ୍ରିତ ହୋଇକି ଆମେ ନାଚିକି ପାଳନ କରୁଛୁ ରିପବ୍ଲିକ ଡେକୁ। ଏହି ଦିନଟାକୁ ଆମେ ମାନେ ପ୍ରାୟ ସବୁ ବର୍ଷ ଆମେ ଏଇଠି ଆସିକି ଆମର ଏଇ ମାନେ ପରମ୍ପରା ଅନୁସାରେ ଆମେ ସମସ୍ତଙ୍କୁ ଇନଭାଇଟ୍ କରାହେଉଛୁ, ସମସ୍ତଙ୍କୁ ଆସିକି ଆସିକି ସମସ୍ତେ ନାଚୁଛୁ ଆଉ ସମସ୍ତେ ଆସିକି ଏଠି ଏକତ୍ରିତ ହେଉଛନ୍ତି। ସ୍ୱତନ୍ତ୍ର ଦିବସ ଉପଲକ୍ଷେ ଆମେ ଏଇଟା ଖୁସିରେ ନାଚୁଛୁ, କାରଣ କାହିଁକି ବୃକ୍ଷ ତଳେ ଆମର ସବୁବେଳେ କ'ଣ ବୃକ୍ଷ ମାନେ ହେଉଛି ସତ୍ୟ, ତ ସତ୍ୟ ତଳେ ଆମେ ଏଇ ନାଚୁଛୁ, ଏଇ ସ୍ୱତନ୍ତ୍ର ଦିବସକୁ ପାଳନ କରୁଛୁ ଉପଲକ୍ଷେ। ସେଇଟା ସବୁ ନାଚ ଗୀତ ସବୁ ଆୟୋଜନ ହେଇଛି ଆଉ ଆମେ ସେଠୁ ମାନେ ମାନେ ଦିନସାରା ବି ଏମିତି ସନ୍ଧ୍ୟା ଯାଏ ପୁରା ନାଚିବୁ ଏମିତି ଖୁସିରେ। ପବିତ୍ର ଜନରାଜ୍ୟ ଦିବସକୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ହର୍ଷ ଉଲ୍ଲାସର ସହ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ସହରର ଆଦିବାସୀମାନେ କିନ୍ତୁ ନିଆରା ଢଙ୍ଗରେ ଏହି ଦିବସଟିକୁ ପାଳନ କରିଥାନ୍ତି। ଏହି ସମୟରେ ସେଠାରେ ଆଦିବାସୀମାନଙ୍କର ଏକ ପାରିବାରିକ ମେଳି ହୋଇଥାଏ। ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ ଅପରାହ୍ନରେ ସମସ୍ତେ ଏକାଠି ହୋଇ ପୂର୍ବପୁରୁଷଙ୍କୁ ସାକ୍ଷୀ ରଖି ବୃକ୍ଷକୁ ପୂଜା କରିଥାନ୍ତି। ଏହି ବୃକ୍ଷକୁ ସେମାନେ ମାରାଙ୍ଗବୁରୁ ଦେବତା ଭାବେ ପୂଜା କରିବା ସହିତ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଭାରତବର୍ଷକୁ ବ୍ରିଟିଶ ଶାସକଙ୍କ କବଳରୁ ମୁକ୍ତି ଦେଇଥିବା ବୀରପୁରୁଷଙ୍କୁ ସ୍ମରଣ କରିଥାନ୍ତି। ପୂଜାର୍ଚ୍ଚନା ପରେ ଆରମ୍ଭ ହୁଏ ନାଚ ଗୀତର ଆସର, ଏଥିରେ ମହିଳା ପୁରୁଷ ଛୋଟ ପିଲାମାନେ ମଧ୍ୟ ସାମିଲ ହୋଇଥାନ୍ତି। ପାରମ୍ପରିକ ବାଦ୍ୟର ତାଳେ ତାଳେ ମତୁଆଲା ହୋଇ ଉଠନ୍ତି ଆଉ ସବୁଦିନ ପାଇଁ ଏହିଭଳି କାର୍ଯ୍ୟକ୍ରମ ବଜାୟ ରଖିବା ନିମନ୍ତେ ଶପଥ ମଧ୍ୟ ନିଅନ୍ତି। ମାନେ ଆମର ପୂର୍ବପୁରୁଷରୁ ଆମେ ଏଇ ଗଛଟାକୁ ସାକ୍ଷୀ ରଖିକି ଏଇ ଜାନୁଆରୀ 26ଟାକୁ ଏଇ ଭାରତର ଯେଉଁ ଆମର ସ୍ୱାଧୀନତା ହେଲା, ସେ ସ୍ୱାଧୀନ ପରେ ଯେଉଁ ସ୍ୱତନ୍ତ୍ରତା ଦିବସ ପାଇଁ ଯେଉଁ ବାହାରିଥିଲା ସେତିକା ବେଳେ ଯେ ଖୁସିର ସମସ୍ତେ ମାନୁଥିଲେ ସେତିକା ବେଳେ ସେ ସବୁ ମାରାଙ୍ଗବୁରୁ ବୋଲିକା ଜଣେ ଆମର ଠାକୁର ଅଛନ୍ତି, ସେ ତାକୁ ସାକ୍ଷୀ ରଖିକି ଗଛଟାକୁ ପୋତା ହେଇକି ତାକୁ ସାକ୍ଷୀ ରଖିକି ଆମେ ସମସ୍ତଙ୍କୁ ଖୁସିରେ ରଖୁ ଆଉ ସମସ୍ତେ ଭଲରେ ରୁହନ୍ତୁ ବୋଲିକା ଆମେ ଏଇ ଗଛଟାକୁ ପୋତିକି ନାଚିକି ଟିକେ ସମସ୍ତଙ୍କୁ ଜଣେଇ ଦେଉ, ଦେଶବାସୀଙ୍କୁ ଜଣାଉ ଯେ ଆମେ ଖୁସିରେ ରହିଛୁ ଆଉ ଆମେ ସ୍ୱାଧୀନ ପାଇଛୁ ଆଉ ମାରାଙ୍ଗବୁରୁ ଆମର ସାକ୍ଷୀ ହେଇକି ରହିଛନ୍ତି ଆଉ ସେମାନେ ଯେତିକି ଆସନ୍ତି ବି ତାଙ୍କରି ଦେଖିକି ସେମାନେ ଜାଣିଛନ୍ତି ଯେ ହଁ ଆମେ ଗୋଟେ ପର୍ବପର୍ବାଣି ହିସାବରେ ଏଇଟା ହେଉଛୁ, ସମସ୍ତଙ୍କର ଜାଣିବା ପାଇଁ ସମସ୍ତେ ନାଚିଲେ ଜାଣିବେ ଯେ ହଁ ଏମାନେ ସମସ୍ତେ ଭଲରେ ଅଛନ୍ତି, ଭଲରେ ଖୁସିରେ ରହିଛନ୍ତି, ଠାକୁର ଏମାନଙ୍କୁ ଅନେଇଛନ୍ତି। ଦୀର୍ଘ 25 ବର୍ଷ ହେଲା ଏ ଆୟୋଜନ ହେଉଛି, ଏହାକୁ ସେମାନେ ଆଦିବାସୀ ଭାଇ ଭଉଣୀମାନେ ଏଇ ଯେଉଁ ସାଧାରଣତନ୍ତ୍ର ଦିବସକୁ ଏଇ ଯେଉଁ ପବିତ୍ର ସାଧାରଣତନ୍ତ୍ର ଦିବସଟାକୁ ସେମାନେ ତାଙ୍କର ନିଆରା ଢଙ୍ଗରେ ନିଆରା ପର୍ବର ସେମାନେ ପାଳନ କରନ୍ତି। ଯେତେବେଳେ ସମସ୍ତେ କିଛି ପତାକା ତଳେ ଯାଇକି ସମସ୍ତେ ଭାଷଣବାଜି କରନ୍ତି, ସେମାନେ ଭାଷଣ ଟିକେ ଦିଶିଲା ପରେ ସେମାନେ ତ ଘରକୁ ଯାଆନ୍ତି, କିନ୍ତୁ ସିଏ ତାକୁ ଭୁଲି ଯାଆନ୍ତି। କିନ୍ତୁ ପ୍ରକୃତରେ ଆଦିବାସୀ ଭାଇ ଭଉଣୀମାନେ ଏଇ ପର୍ବଟିକୁ ଏଇ ପବିତ୍ର ସାଧାରଣତନ୍ତ୍ର ଦିବସଟାକୁ ସେମାନେ ନାଚି ଗାଜି ତାଙ୍କ ନିଆରା ଢଙ୍ଗରେ ସେମାନେ ତାଙ୍କ ନିଆରା ପର୍ବରେ ତାଙ୍କର ନିଆରା ତାଙ୍କ ନାଚରେ ସେମାନେ ମତୁଆଲ ହୁଅନ୍ତି ଆଉ ତାକୁ ସବୁଦିନ ପାଇଁ ମନେ ରଖନ୍ତି ଯେ ଇଏ ଏକ ସ୍ୱାଧୀନତା ମାନେ ମାନେ ସାଧାରଣତନ୍ତ୍ର ଦିବସ ନୁହେଁ, ଇଏ ଏକ ପବିତ୍ର ଦିବସ, ଏଇ ଦିବସ ମାନେ ପାଳନ କରନ୍ତି, ଏ ଢଙ୍ଗରେ ପାଳନ କରନ୍ତି। ଆଉ ଯେଉଁ ଗଛ ଲଗାଇଛି, ଯେଉଁ ଗଛ ଲଗାଇଛି, ଇଏ ହେଲା ଗଛଟା ହେଲା ବୃକ୍ଷ ହେଲା ସତ୍ୟ, ତା ମୂଳରେ ସେମାନେ ଶପଥ ନିଅନ୍ତି ଯେ ଏଇ ଦିବସଟିକୁ ଆମେ ସବୁଦିନ ପାଳନ କରିବୁ।
ଆମର ଏଇ ଲୋକସଭା ଆସନ୍ତି, ଗୋଡ଼ିପଦାରୁ ଆସନ୍ତି, ନୀଳବାଗରୁ ଆସନ୍ତି, ବାଲେଶ୍ୱରରୁ ସବୁ କୋଣରୁ ଆସନ୍ତି, ବିମ୍ପ୍ରରୁ ଆସନ୍ତି, ଅଡ଼ରବଜାର ଆସନ୍ତି, ପ୍ରାୟ ସବୁ କୋଣରୁ ମାନେ ବାଲେଶ୍ୱରରୁ ବାହାରୁ ମଧ୍ୟ ଲୋକ ଆସନ୍ତି, ସମସ୍ତେ 2-3 ହଜାର ଲୋକ ଆସନ୍ତି। ପ୍ରତ୍ୟେକ ବର୍ଷ ମଞ୍ଚ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ନେତୃସ୍ଥାନୀୟ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେବାର ପରମ୍ପରା ରହିଛି। ଏହି ପରିପ୍ରେକ୍ଷୀରେ ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ତହସିଲଦାର ରଶ୍ମିରେଖା ପ୍ରଧାନ, ବାଲେଶ୍ୱର ବାର୍ ଏସୋସିଏସନର ସଭାପତି ନିରଞ୍ଜନ ପଣ୍ଡା, ସମ୍ପାଦକ ସମ୍ବିତ କୁମାର ନନ୍ଦୀ, କୃଷକ ନେତା ଅରୁଣ କୁମାର ଜେନା, ଆଇନଜୀବୀ ଜିତେନ୍ଦ୍ର ଉପାଧ୍ୟାୟ, ଭଗବାନ ମୋହିନୀ, ନାରୀ ନେତ୍ରୀ ଅର୍ଚ୍ଚନା ନନ୍ଦୀ ପ୍ରମୁଖ ଯୋଗ ଦେଇ ଆୟୋଜକଙ୍କ ଏତାଦୃଶ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଉତ୍ସବ ପରସ୍ପର ମଧ୍ୟରେ ଭାଇଚାରା ଏବଂ ଭ୍ରାତୃତ୍ୱ ଭାବ ସୃଷ୍ଟି କରିପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହାର ପ୍ରକୃତ କାରଣ, ଇଏ ଗଛ ଦେଖନ୍ତୁ ଆପଣ, ଏଠି ଗଛ ଅଛି, ଏ ଗଛକୁ ସେମାନେ ଇଏ ସ୍ଥାୟୀ ଭାବରେ ଏଠି ପୋତି ସେ ଏହା ଦର୍ଶାଇବାକୁ ଚାହୁଁଛନ୍ତି। ଗଛ କେବେ ତା ଜୀବନରେ ମିଛ କହେନି ଏବଂ ମିଛ କିଛି କରେ ନାହିଁ କି ଅନିଷ୍ଟ କାର କରେନି, ବରଂ ସମାଜ ପ୍ରତି ହିତ କରେ। ସେ ଗଛକୁ ପୂଜା କରିକି ଏହାରି ମାଧ୍ୟମରେ ଏହି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଆଦିବାସୀ ଭାଇମାନେ କେବେ ମିଛ କହନ୍ତିନି କି କାହାକୁ ଅନ୍ୟାୟ ଅତ୍ୟାଚାର କରନ୍ତି ନାହିଁ, ବରଂ ସେ ସମାଜରେ ଶେଷ ଧାଡ଼ିରେ ରହି ସମାଜର ସେବା କରନ୍ତି ଏବଂ ଯେଉଁ କାମ ଅନ୍ୟମାନେ କରିପାରନ୍ତିନି ସେମାନେ ସାହସିକତାର ସହିତ ଏହି କାମ କରନ୍ତି ବୋଲିକି ଆଜି ଏ ପର୍ବ ମାଧ୍ୟମରେ ସେମାନେ ସୂଚାଇ ଦେଉଛନ୍ତି। 26 ଜାନୁଆରୀ ଦେଶ ସ୍ୱାଧୀନ ହେଲା ପରେ ଏଇ ଯେଉଁ ପ୍ରକୃତ ସ୍ୱାଧୀନ ଯେଉଁ ସମ୍ବିଧାନ ତିଆରି ହୋଇଥିଲା, ବିଭିରାଓ ଆମ୍ବେଦକର ଯେଉଁ ଚେୟାରମ୍ୟାନ୍ ହୋଇକି ଯେଉଁ ଏ ସମ୍ବିଧାନ ଦେଇଥିଲେ, ଏହି ସମ୍ବିଧାନରେ ଯେଉଁ ମୌଳିକ ଅଧିକାର ଗୁଡ଼ା ତାଙ୍କ ପାଇଁ ଦିଆହେଇଥିଲା, ସେହି ମୌଳିକ ଅଧିକାର ଆଜିର ଦିନକୁ ସେମାନେ ପାଳନ କରୁଛନ୍ତି ଏବଂ ତାକୁ ଆମେ ଯେଉଁ ଏଠିକାର ଅଧିବାସୀ ଅଛୁ ଆମେ ତାଙ୍କୁ ଭାଇଚାରା ସହିତ ଇଏ କାର୍ଯ୍ୟ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ। ତେଣୁକରି ଆମେ ଯେତିନ ଯାଉ ଏ ଆଦିବାସୀ ଭାଇମାନଙ୍କୁ ଏହି ଜାଗାରେ ଏହିଭଳି ଭାଇଚାରାରେ କେମିତି ଆହୁରି ଭଲରୁ ଭଲ ହେବ, ସରକାରଙ୍କ ବର୍ତ୍ତମାନ ତ ଚାଲିଲାଣି ଯେ ଏହି ଆଦିବାସୀ ଭାଇମାନଙ୍କର ଲୋକନୃତ୍ୟ ଲୋକକଥାକୁ ସରକାର ପ୍ରୋତ୍ସାହନ ଦେବାକୁ ଆଗେଇ ଆସିଲେଣି ଏବଂ ଏ ଦିନେ ସବୁ ଲୋକନୃତ୍ୟ ବା ଲୋକକଳା ହିସାବରେ ଇଏ ଗ୍ରହଣ କରାଯିବ ଆଗାମୀ ଦିନରେ, ଏଇଟା ଆମ ଦାବି। ଗଣତନ୍ତ୍ର ଦିବସ ଉପଲକ୍ଷେ ଆଦିବାସୀ ଭାଇମାନେ ମକର ପାଖରୁ ସରସ୍ୱତୀ ପୂଜା 26 ଜାନୁଆରୀ ଏହାକୁ ସମସ୍ତ କାର୍ଯ୍ୟକ୍ରମକୁ ସେ 26 ଜାନୁଆରୀ ଯେହେତୁ ଆଜି ପବିତ୍ରତା ସ୍ୱତନ୍ତ୍ର ଦିବସ ଉପଲକ୍ଷେ ଇଏ ଆଦିବାସୀ ତାଙ୍କ କଲଚର ଯେଉଁପରି ଭାବରେ ଦେଶ ସ୍ୱାଧୀନ ପାଖରୁ ଆଜି ପର୍ଯ୍ୟନ୍ତ ଆଦିବାସୀମାନଙ୍କର ବହୁ ଜାଗାରେ ଭୂମିକା ରହିଛି, ସିଏ ବି ମଧ୍ୟ ତାଙ୍କର ଆଜି ନାଚ ମାଧ୍ୟମର ତାଙ୍କର ଯେଉଁ କଲଚର ଅଛି, ଆଦିବାସୀ ଯେଉଁ ମାରାଙ୍ଗୁରୁ ଯେଉଁ ଆଦିବାସୀମାନେ ତାଙ୍କ ଦେବତାଙ୍କୁ ଠାକୁରଙ୍କୁ ପୂଜା କରନ୍ତି, ମାରାଙ୍ଗୁରୁକୁ ନମସ୍କାର ଜଣାନ୍ତି ଏବଂ ସେମାନେ ଏକାଠି ହୋଇକି ସବୁ ଅଞ୍ଚଳରୁ ଆଦିବାସୀ ଭାଇମାନେ ଆସିକି ଏକାଠି ହୋଇକି ନାଚ ଦେଖାଉଛନ୍ତି, ଏ ଅଞ୍ଚଳର ଯେଉଁ ଗୋଟେ ଭାଇଚାରା ସୃଷ୍ଟି କରିଛନ୍ତି, ସେଥିପାଇଁ ମୁଁ ଆଦିବାସୀ ଭାଇମାନଙ୍କୁ ମୁଁ ନମସ୍କାର ଜଣାଉଛି, ଜୁହାର ଜଣାଉଛି। ଅଶୋକ ପୁରୀ, ଧୀରେନ୍ଦ୍ର ବାରି, ଗେଡ଼ା ମୁର୍ମୁ, ମହାନ୍ତି ମାଝି, ରାଜକିଶୋର ଦାସ ଅଧିକାରୀ, ଆକବର ଶାହା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସବୁଠାରୁ ବଡ଼ କଥା ହେଲା, ଦୀର୍ଘ ବର୍ଷ ଧରି ସହର ଭିତରେ ବାସ କରୁଥିଲେ ବି ଆଧୁନିକତାର ଚାକଚକ୍ୟତା ମଧ୍ୟରେ ଏଠିକାର ଆଦିବାସୀମାନେ ବଞ୍ଚାଇ ରଖିପାରିଛନ୍ତି ପୂର୍ବ ପରମ୍ପରା ଓ ସଂସ୍କୃତିକୁ। ପୁରୁଷ ପୁରୁଷ ଧରି ବଜାଇ ରହି ଆସିଥିବା ଆଦିବାସୀମାନଙ୍କର ଏହି ପ୍ରାଚୀନ ପରମ୍ପରା ଏବଂ ଆଦର୍ଶ ସେମାନଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିପାରିଛି।